ଜୀବନରେ ବେଳେବେଳେ ଅସଫଳତା ମିଳିଥାଏ, ଆଉ ଅସଫଳ ହେଲା ପରେ ଆମକୁ ଏଇଆ ଲାଗିଥାଏ କି ମୁଁ ରହିବା କି ନ ରହିବା କାହାର କ'ଣ ଯାଉଛି, ଏ ଦୁନିଆରେ ମୋର ଅସ୍ତିତ୍ୱ ହିଁ କ'ଣ। ନମସ୍କାର, ମୁଁ ଦେବାଶିଷ। ଆଜି ପୁଣି ଥରେ ଆଉ ଏକ ସୁନ୍ଦର କାହାଣୀ। ଆଜିର ଏଇ କାହାଣୀ ଆପଣ ନିଜକୁ ନିଜେ ଜାଣିବାରେ ସାହାଯ୍ୟ କରିବ। ଗୋଟିଏ ଜଙ୍ଗଲ ମଝିରେ ଏକ ବହୁତ ବଡ଼ ପୋଖରୀ ଥିଲା, ଆଉ ସେ ପୋଖରୀ କୂଳରେ ଏକ ଘାସ ପଡ଼ିଆ ଥିଲା। ସେଇ ଘାସ ପଡ଼ିଆଟିରେ ବିଭିନ୍ନ ପ୍ରକାରର ଫୁଲ ଗଛ ହେଇଥାଏ। ସେଇଥିରୁ ଗୋଟିଏ ଗୋଲାପ ଫୁଲର ଗଛ ମଧ୍ୟ ଥିଲା। ଲୋକେ ଯିଏ ବି ସେଠାକୁ ଆସୁଥିଲେ ବହୁତ ଖୁସି ହେଉଥିଲେ, କେତେ ସୁନ୍ଦର ଜାଗା ଇଏ, କେତେ ସୁନ୍ଦର ବଗିଚା, କେତେ ସୁନ୍ଦର ପୁଷ୍କରିଣୀ। ଏମିତି ସମସ୍ତେ ସେ ଗୋଲାପ ଫୁଲର ମଧ୍ୟ ପ୍ରଶଂସା କରୁଥିଲେ। ମାତ୍ର ସେଇ ଗୋଲାପ ଗଛରେ ଯେଉଁ ପତ୍ର ହେଇଥିଲା ତାର କେହି ପ୍ରଶଂସା କରୁନଥିଲେ। ପତ୍ରଟି ଏମାନଙ୍କର ଏମିତି ପ୍ରଶଂସା ଶୁଣି ମନେ ମନେ ଦୁଃଖିତ ହେଉଥିଲା। ଭାବୁଥିଲା, ମୁଁ ଏଠି ରହିକି ଲାଭ କ'ଣ, ମୋର ଏଠି ଅସ୍ତିତ୍ୱ କ'ଣ? ଯିଏ ବି ଆସୁଛନ୍ତି କିଏ ଫୁଲର ପ୍ରଶଂସା କରୁଛନ୍ତି, କିଏ ପୋଖରୀର ପ୍ରଶଂସା କରୁଛନ୍ତି, କିଏ ଜାଗାର ପ୍ରଶଂସା କରୁଛନ୍ତି, ମାତ୍ର ମୋ ଦିଗରେ ତ କେହି ନଜର ବି ଦେଉନାହାନ୍ତି। ମୁଁ ଏଠି ରହିକି ମାତ୍ର ଲାଭ କ'ଣ? ମୁଁ ରହିଲେ ଯେତିକି, ନ ରହିଲେ ମଧ୍ୟ ସେତିକି, କାହାକୁ କିଛି ଫରକ ପଡ଼େନି। ମନେ ମନେ ସିଏ ଏମିତି ଦୁଃଖିତ ହେଉଥିଲା। କିଛି ଦିନ ଆହୁରି ବିତିଯାଏ। ଦିନେ ବହୁତ ଜୋରରେ ସେଠି ପବନ ବହିଲା। ଏତେ ଜୋର ପବନ ହେଲା କି ଘାସ ଗୁଡ଼ିକ ଉପୁଡ଼ିବାକୁ ଲାଗିଲେ। ଗଛ, ଫୁଲ ଗଛ ସବୁ ଉପୁଡ଼ି ଯାଇ ସେ ପୋଖରୀରେ ପଡ଼ୁଥିଲେ। ଆଉ ଇଏ ଭଲା କେତେ ସମୟ ସେଠି ସର୍ଭାଇଭ୍ କରିପାରିଥାନ୍ତା? ଇଏ ମଧ୍ୟ ଉପାଡ଼ି ଯାଇକି ସେଇ ପୋଖରୀରେ ପଡ଼ିଛି। ଆଉ ଏ ଯେଉଁ ବର୍ଷା ପବନ ବହୁଥିଲା, ଝଡ଼ ହେଉଥିଲା, ଗୋଲାପ ଗଛର ପତ୍ରଟି ପୋଖରୀରେ ଭାସୁଥାଏ। ସେତିକି ବେଳେ ସେ ଦେଖିଛି ଏକ ପିମ୍ପୁଡ଼ିଟିଏ ସେଇଠି ପଡ଼ିଛି, ଆଉ ସେ ନିଜକୁ ନିଜେ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରୁଛି। ତେବେ ସେଇ ପତ୍ରଟି ସେ ପିମ୍ପୁଡ଼ିକୁ କହିଛି, ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହେଁ, ତୁମେ ମୋ ଉପରେ ବସ, ମୁଁ ତୁମକୁ ନେଇ କୂଳରେ ଛାଡ଼ିଦେବି। ପିମ୍ପୁଡ଼ି ମଧ୍ୟ ଆଉ ଉପାୟ କ'ଣ, ଯାଇ ସେ ପତ୍ର ଉପରେ ଚଢ଼ିଛି। ପତ୍ରଟି ଭାସି ଭାସି ଆସି ପୋଖରୀ କୂଳରେ ଲାଗିଛି। ଆଉ ପିମ୍ପୁଡ଼ି ସେଇ ପତ୍ରଟିକୁ ଧନ୍ୟବାଦ ଦେଇଛି, ତୁମ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା। ପତ୍ରଟି ମନେ ମନେ ବହୁତ ଖୁସି ହେଇଛି। କହିଛି, ତୁମର ଏଇ ଧନ୍ୟବାଦ ଆଜି ମୋତେ ମୋ କ୍ଷମତା ଦର୍ଶାଇ ଦେଇଛି। ଆଜି ମୁଁ ନିଜକୁ ନିଜେ ଚିହ୍ନି ପାରିଛି। ମୁଁ ୟା ପୂର୍ବରୁ ନିଜକୁ ଅକ୍ଷମ ମନେ କରୁଥିଲି, ନିଜକୁ ଅଦରକାରୀ ମନେ କରୁଥିଲି, କିନ୍ତୁ ତୁମେ ଆଜି ମୋତେ ମୋ କ୍ଷମତା ଯୋଗାଇ ଦେଲ। ଏମିତି ଆମ ସହିତ ମଧ୍ୟ ବେଳେବେଳେ ହୋଇଥାଏ, ଯେତେବେଳେ ଆମେ ଫେଲ୍ ହେଇଯାଉ। ଜୀବନରେ ସମସ୍ତଙ୍କୁ ଥରେ ନା ଥରେ ହାରିବାକୁ ପଡ଼ିଥାଏ। ହୋଇପାରେ କି ତୁମେ ସେହି ସ୍ଥାନରେ ସକ୍ସେସ୍ ନୁହଁ, କିନ୍ତୁ ତା ମାନେ ଏଇଆ ନୁହଁ କି ତୁମେ ସବୁ ସ୍ଥାନରେ ଫେଲ୍ ହବ। ହୋଇପାରେ କି ଅନ୍ୟ କେଉଁଠି ଫିଲ୍ଡ ତୁମକୁ ଅପେକ୍ଷା କରିଛି, ଆପଣଙ୍କ ବିନା ସେଠି ସବୁ ଅଧୁରା ହେଇଯିବ। ବାସ୍, ନିଜକୁ କେତେବେଳେ କମଜୋର ଭାବନ୍ତୁ ନାହିଁ। କେବଳ ସମୟକୁ ଅପେକ୍ଷା କର, ଯେଉଁଠି ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଏ ଦୁନିଆରେ କେହି ବି ଅଦରକାରୀ ନୁହଁ, ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। ଯେଉଁଦିନ ସମୟର ଚକ ବଦଳିଯିବ ନା, ଅଳିଆ ଗଦାରୁ ମଧ୍ୟ ପଦ୍ମ ଫୁଟିବ, ଅଳିଆ ଗଦାରୁ ମଧ୍ୟ ସୁନାର ସନ୍ଧାନ ମିଳିବ। ବାସ୍, ଖାଲି ସମୟକୁ ଅପେକ୍ଷା।